ଏହି ଭିଡ଼ିଓଟି ହେଉଛି କଳାହାଣ୍ଡି ଜିଲ୍ଲା ଧର୍ମଘଟ ବ୍ଲକର ବେହେରାଗୁଡ଼ା ପ୍ରାଥମିକ ବିଦ୍ୟାଳୟର ଜଣେ ଦିବ୍ୟାଙ୍ଗ ଷଷ୍ଠ ଶ୍ରେଣୀର ଜଣେ ଛାତ୍ର ସରକାରଙ୍କୁ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ଦେବା ପାଇଁ ପ୍ରଶ୍ନ କରି ଘାଇଲା କରୁଥିବା ଭାଇରାଲ ଭିଡ଼ିଓ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ବେହେରାଗୁଡ଼ା ଗ୍ରାମରେ ଥିବା ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ଅନୁସାରେ ଶିକ୍ଷକ ନଥିବା ଯୋଗୁଁ ଗ୍ରାମର ଲୋକେ ତଥା ଅଭିଭାବକମାନେ ଦୀର୍ଘ ଦିନ ଧରି ପିଲାଙ୍କ ସଂଖ୍ୟା ଅନୁସାରେ ଶିକ୍ଷକ ନିଯୁକ୍ତି ଦେବା ପାଇଁ ତାଲା ବନ୍ଦ ଆନ୍ଦୋଳନ କରିଆସୁଛନ୍ତି, ଯାହାଫଳରେ ଏହାର ସମାଧାନ ପାଇଁ ଧର୍ମଘଟ ବିଓ ଓ ଥାନା କର୍ମଚାରୀମାନଙ୍କ ଉପସ୍ଥିତିରେ ସମାଧାନର ବିଷୟ ଆଲୋଚନା କଲା ସମୟରେ ଏହି ଦିବ୍ୟାଙ୍ଗ ବାଳକ ସରକାରଙ୍କୁ ଆବଶ୍ୟକୀୟ ଶିକ୍ଷକ ନିଯୁକ୍ତି ଦେବା ପାଇଁ ନିବେଦନ କରୁଛନ୍ତି। ମାଷ୍ଟର ନିକେ ଏଇଟା ନି ଦେବାର ବୋଲି ଏଇଟା ସେ ବି ଅନ୍ଧ ମୁଇ ଅନ୍ଧ ଅନ୍ଧ ହେଲି ଆଜ୍ଞା ସରକାର ବି ଅନ୍ଧ ଗଭର୍ଣ୍ଣମେଣ୍ଟ ବି ଅନ୍ଧ ଡିଓ ବି ଅନ୍ଧ ସବ କଲେକ୍ଟର ବି ଅନ୍ଧ ଏ ମୁଁ ଅନ୍ଧ ଅନ୍ଧ ବୋଲି ଆପଣ ଟିକେ କୁହନ୍ ପିଲା କେତେ ଗାଛ ଭାଇ ତୁମ 425 ପିଲା ଅଛୁ କେତେଟା ମାଷ୍ଟର ଅଛ 60ଟା ମାଷ୍ଟର ଅଛ 30ଟା ପିଲା କେ ଗୋଟେ ମାଷ୍ଟର ଦରକାର ଆପଣ ଶୁଣୁଛନ୍ତୁ ସାର୍ ପୁରା ଶୁଣୁଛେ 30ଟା ପିଲା କେ ଗୋଟେ ମାଷ୍ଟର ଦରକାର ହଁ ଦିଆ ଦିଆ ହେବା ତମ ସ୍କୁଲ କେ ବି ମାଷ୍ଟର ଦିଆ ହେବା ସବୁ ଜାଗାରେ ମାଷ୍ଟର ଏ ଆଜ୍ଞା ଦିଆ ହେବା ବୋଲି ଏଇଟା ଅସୁବିଧା ଅଛି 13-14 ଦିନ ହି ଗଲା ନା ତମେ ଇଟା କେବ କେ ଦେବ ସାର୍ ଯଦି ନି ଦେଲ କେ ବେଲେ ଇଟା ନି କୁଏ ନା ସାର୍ ତମ କି ଆରି ନି କ୍ୟା କୋ ନା ହେ ବୋଲେ କାଣ କରମା ସବ ଯାଏ କୋ ଜୁଲାଇ 30 ରେ ଆଉ ଟିଚର ଦେଇ ଦମା ଆପଣଙ୍କର ଗାଁରେ। କଳାହାଣ୍ଡିରୁ ଆମ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ ସକାଳ ଖବର।